ଦେଖିଲେ, ଆଉ ଆମେ ସକାଳେ ବି ରିଭ୍ୟୁ ନେଉଥିଲୁ ଦର୍ଶକମାନଙ୍କର, ଭୁରି ଭୁରି ପ୍ରଶଂସା କଲେ। ଆପଣ ନାଟକ ଦେଖିଲେ, କ'ଣ କାହାର ମାନେ ଦେଖିଲେ, କେଉଁଠି ରହିଲା ନାଟକର କିଛି ତ୍ରୁଟି ପାଇଲେ ନା ନାଇଁ? ନାଟକର ଆମେ ତ ଦର୍ଶକ ବୋଲି ଏମିତି ଖଞ୍ଜି ଦେଇଛନ୍ତି ସାର୍, ମାନେ ଆମକୁ ଫୁର୍ସତ ନାହିଁ। ଏ ନାଟକ ସାର୍ ଯେଉଁ ଟାଇପ୍ରେ କରିବା କଥା କରିଛନ୍ତି। ଆଉ ଆମେ ବି 10 ଦିନ ସାର୍ଙ୍କୁ 12 ଦିନ ସମୟ ଦେଇଥିଲୁ ଯେ ସିଏ ତାଙ୍କ ସ୍ୱାଧୀନତାରେ ନାଟକ କରିଛନ୍ତି। ନାଟକ ବି ବହୁତ ଭଲ ହେଇଛି। ଯାହା ଦର୍ଶକଙ୍କର ଭ୍ୟୁ ସକାଳ ପର୍ଯ୍ୟନ୍ତ ନାଟକ ସମସ୍ତେ ସେମିତି ବସିଛନ୍ତି। ଆଉ ନାଟକ ନିଶ୍ଚିନ୍ତ ସମସ୍ତ ମନକୁ ଛୁଇଁଛି ବୋଲି ମୋର ଆଶା। ମୁଁ ବି ନାଟକକୁ ଦେଖିଲି, ନାଟକ ବି ମୋତେ ବହୁତ ବି ଭଲ ଲାଗିଲା। ନାଟକ ବହୁତ ଉଚ୍ଚକୋଟୀର ହେଇଛି। ତାପରେ ଆମର 3 ଖଣ୍ଡ ନାଟକ ଏ ବର୍ଷ ବହୁତ ଭଲ ହେଇଛି। ଏ ଦର୍ଶକ କହୁଛନ୍ତି ନବକଳେବର ହେଇଛି, ସ୍ୱର୍ଣ୍ଣମୋହନ ବି ନାଟକରେ ବି ନବକଳେବର ହେଇଯାଇଛି। ସ୍ୱର୍ଣ୍ଣମହଲର ଏ ବର୍ଷ ସବୁ ଟେଣ୍ଟ ପାଲଠୁ ଧରିକି ଚେୟାର ପର୍ଯ୍ୟନ୍ତ ସବୁ ନୂଆ ହେଇଛି, ସବୁ ବିଭାଗରେ ନୂଆ ହେଇଛି। ତେଣୁ ସେ ନାଟକ ବି ସବୁ ଭଲ ଭଲ ରାଇଟର। ନାଟକ ଏ ବର୍ଷ ଯେ ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଆକାଂକ୍ଷା। ଆଉ ଏ ବର୍ଷ 3 ଖଣ୍ଡ ଯେ ନାଟକ ମୋ ମନକୁ ବି ପାଇଛି। 7 ଜଣ ହିରୋଇନ ମାନେ ଲେଡି ଆର୍ଟିଷ୍ଟଙ୍କୁ ନାଟକରେ ପ୍ରାଧାନ୍ୟ ଦିଆଯାଇଛି, ତାକୁ ନେଇ କ'ଣ କହିବେ? ନାଟକ ଲେଡି ଆର୍ଟିଷ୍ଟ ସେ ପ୍ରଦୀପ ସାର୍ ତ ଲେଡି ଆର୍ଟିଷ୍ଟ କରନ୍ତି। ଆମର ଦୀପକ ସାର୍ ଆଉ ଗୁରୁ ସାର୍ 5ଟି ଲେଡି ନେଇ କଲେ। ତାପରେ ଆମର ଆସୁ ଗଣେ ଇଏ ନିହାର ସାର୍ 6ଟି ଲେଡି ନେଇ କଲେ। ପ୍ରଦୀପ ସାର୍ 7ଟି ଲେଡି ନେଇ କରିଛନ୍ତି। ନାଟକଟା ବହୁତ ପ୍ରଶଂସା ଅଛି। ନାଟକ ତ ସମସ୍ତେ ଦେଖନ୍ତୁ, ଆମେ ନିଜ ମୁହଁରେ କହିଲେ ହେବନି। ନାଟକଟାକୁ ନିଶ୍ଚିନ୍ତ ସମସ୍ତେ ଉପଭୋଗ କରିବେ। ଉଣା ଦିଗରେ 3 ଖଣ୍ଡ ଯାକ ନାଟକ କାହାକୁ କେହି କମ୍ ନୁହନ୍ତି। ଆଉ ଥାର୍ଡ ନାଟକ ଏଇଠି ହବ? ଥାର୍ଡ ନାଟକ ଏଠି ଆଉ ହେବନି। ଥାର୍ଡ ନାଟକ ସାର୍ଙ୍କ ଘର ଗାଁ ପାଖରେ, ଆମର ଗୁରୁ ସାର୍ଙ୍କ ଘର ଗାଁ ପାଖରେ ଭୁବନରେ ସେ ନାଟକ ଓପନିଂ କରାଯିବ। ପ୍ରତି ନାଟକକୁ ଆମେ ପ୍ରାଧାନ୍ୟ ଦେଇଛୁ। 2 ରାତି ଲେଖା କରିବୁ ପ୍ରତି କ୍ୟାମ୍ପରେ। 3 ଖଣ୍ଡ ଯାକ ନାଟକ 3ଟା କ୍ୟାମ୍ପରେ ପ୍ରଥମ ଡେଟ୍ରେ। ଆଜି ଯେମିତି ନାଟକ ରିପିଟ୍ ହେଲା, ଯୋଉ ସ୍ୱାମୀରାଣ ତ ସ୍ୱାମୀରାଣ ମତେ ସିନ୍ଦୁର ଦେବୁ, ସେ ନାଟକଟା ଆଉ 2 ଦିନ ଯୋଉ ରହିଲା ଏଠି ଏଠି 2 ଦିନ ବି ରିପିଟ୍ ହବ। ଯେହେତୁ ଛୁଟି ଅଛି, ଆଜି ରବିବାର ଶନିବାର ଅଛି, କାଲି ବି ରବିବାର ଅଛି। ତାପରେ ସେ ନାଟକ ଯିଏ ଏ ନାଟକ ଯିଏ ପ୍ରଥମ ଦିନ ବି ସେଠି ଭୁବନରେ ହବ। ଆଉ ଆମର ରାମ କାହାଣୀ ନାଟକ ବି 2 ରାତି ଏଠି ହେଇଛି, ସେଠି ବି ହବ। ଆଉ ତୋ ନାଁ ପାଖରେ ମୋ ନାଁ ଲେଖା ସେ ନାଟକ ସେଠି ଆଉ ଟିକେ ରିହର୍ସାଲ ହେବ। ଫାଷ୍ଟ ନାଟକଟା ଟିକେ ମନରୁ ଡିଭିଟ୍ ହୋଇଯାଇଛି। ସେ ସାର୍ମାନେ ରହିକି ସେ ନାଟକ ଆଉ ଟିକେ ରିହର୍ସାଲ କରିକି ସେଠି ଆମେ ପ୍ରଥମ ଓପନିଂ କରିବୁ। ତାପର କ୍ୟାମ୍ପରେ ସେ ନାଟକ ପ୍ରଥମ ନାଇଟ୍ କରିବୁ। ସ୍ୱର୍ଣ୍ଣମହଲ ପରିବାର ତରଫରୁ ଯେତେବେଳେ ପ୍ରଯୋଜକ ଅଛନ୍ତି, ସାରା ଓଡ଼ିଶା ବୁଲିବେ, ସ୍ୱର୍ଣ୍ଣମହଲ ଟୋଟାଲ ଯାତ୍ରା କରିବୁ। ପ୍ରତ୍ୟେକ ଦର୍ଶକମାନଙ୍କୁ ସାରା ଓଡ଼ିଶାରେ ବି ସ୍ୱର୍ଣ୍ଣମହଲର ଫ୍ୟାନ୍ ବି ଅଛନ୍ତି, ଦର୍ଶକ ଅଛନ୍ତି, ତାଙ୍କୁ କ'ଣ ମେସେଜ? ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ସେମାନେ ସମସ୍ତେ ଆସନ୍ତୁ, ସ୍ୱର୍ଣ୍ଣମହଲ ନାଟକ ଦେଖନ୍ତୁ। ସ୍ୱର୍ଣ୍ଣମହଲକୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ, ଏତିକି ତାଙ୍କ ପାଖରେ ମୋର ଅନୁରୋଧ। ଧନ୍ୟବାଦ।